ବାହାନଗା ଦୁର୍ଘଟଣା ପରେ ସ୍ୱାଭାବିକ ହୋଇପାରୁନି ପରିସ୍ଥିତି। ମୃତକଙ୍କୁ ଚିହ୍ନଟ କରିବା କଷ୍ଟକର ହେଉଛି, ତଥାପି ପରିବାର ବର୍ଗ ନିଜ ଲୋକଙ୍କୁ ଚିହ୍ନିବା ପାଇଁ ଲାଗି ପଡ଼ିଛନ୍ତି। ଟ୍ରେନ୍ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଦୌଡ଼ିକି ଆସି ଉଦ୍ଧାର କରିଥିଲେ, ହେଲେ କିଛି ଲୋକ ମଧ୍ୟ ଲୁଟ୍ରେ ଲାଗି ପଡ଼ିଥିଲେ। ରୋଗୀ ଚିତ୍କାର କରୁଥିବା ବେଳେ ସେମାନଙ୍କ ବ୍ୟାଗ୍ ଓ ସୁନା ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜୀବନ ବଞ୍ଚେଇବେ କ'ଣ, ସେମାନଙ୍କଠାରୁ ଟଙ୍କା ସୁନା ଛଡ଼ାଇ ନେଇଥିଲେ ସ୍ଥାନୀୟ ଲୋକେ। ସମୟଲାଇଭ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ପଚାରିବା ବେଳେ ଏହି ଖବର ଶୁଣିଥିଲା। ସ୍ଥାନୀୟ ଅଞ୍ଚଳର କିଛି ଲୁଟେରା ଲୋକଙ୍କୁ ଲୁଟି ନେଇଥିଲେ, ଏପରିକି ଜଣେ ବ୍ୟକ୍ତି ଲୁହା ତଳେ ପଶି ରହିଥିଲା, ହେଲେ ତାଙ୍କୁ ନ କାଢ଼ି ତା ପର୍ସ ଓ ଘଣ୍ଟା ନେଇଯାଇଥିଲେ। କିଛି ସହୃଦୟ ବ୍ୟକ୍ତି ଲୋକଙ୍କଠାରୁ ଯାହା ପାଇଛନ୍ତି ସେମାନଙ୍କ ପରିବାର ବର୍ଗକୁ ଦେଇଛନ୍ତି, ହେଲେ କିଛି ଅସାଧୁ ଲୋକ ଟଙ୍କା ସୁନା ନେଇ ପଳାଇଥିଲେ। ବିଶେଷ କରି ଏସି ବଗିରେ ବସିଥିବା ଲୋକଙ୍କୁ ଆଗ ଟାର୍ଗେଟ୍ କରାଯାଇଥିଲା, ଆଉ ସେମାନଙ୍କଠାରୁ ସବୁ ଜିନିଷ ଚୋରି ହୋଇଯାଇଥିଲା। କିଛି ଆହତମାନେ ସେମାନଙ୍କ ଜିନିଷ ବଦଳରେ ମଧ୍ୟ ଜୀବନ ଭିକ୍ଷା ମାଗୁଥିଲେ, ହେଲେ ଶୁଣିନଥିଲେ ଅଭିବେକୀ ଲୁଟେରା। ତେବେ ଏଭଳି ଅମାନବିକତା ମନୋଭାବ ରଖୁଥିବା ବ୍ୟକ୍ତିଙ୍କ ବିଷୟରେ ଆପଣ କ'ଣ କହିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।